ନମସ୍କାର ତଳୁ ଏପଟ ସେପଟ ନମସ୍କାର ଭଲ ଭଲ ରେଡି ରେଡି ହେଇକି ମଜବୁତ ଚାଲ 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 ଆଚ୍ଛା ଯେ କୁଆଡେ ଯାଇଥିଲ? ଆରେ କ୍ଷୀର ବାହାରୁନି ବୋଲି ଯାଇଥିଲି। ଯଦି ମା ପୁରା ବୁଢୀ ହେଲାଣି ଏ ବୟସରେ ବୁଢୀ ଅଛି ଆଉ କଣ କରିବା? ଛି ଏଗୁରା ନୁହେଁ ଏଗୁରା ଛି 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 ତମେ ବୁଝିଲ ଛି କ୍ଷୀର ଆରେ ଶଳାଟି ଯାଇଥିଲି ଗୋଟେ ଗାଈ ଜନ୍ମ କରିଛି କ୍ଷୀର ବାହାରୁନି। ଆରେ ନାତି ଗୋଟେ ଗାଈ ଜନ୍ମ କରିଛି 3 ଦିନ ହେଲା ଆଉ କ୍ଷୀର ତ ଦଉନି ବୋଲି ମେଡିକାଲ ଯାଇଥିଲି ଔଷଧ ନେଇକି ଆସିଲି ଆଉ। ବାଛୁରୀ ଆଉ ଗାଈକି ସିନା ଅଲଗା ଅଲଗା ବାନ୍ଧ କ୍ଷୀର ଭଳି ଜିନିଷ ମିଳିବ ଏତେ ଦୁର୍ଲଭ କହିଲ ଏକାଠି ରାନ୍ଧି ଦେଇଛ ଆଉ ତମେ ଗୋଟିଏ ରାନ୍ଧିଛ ଆଉ ବାଛୁରୀ ସବୁ ଛୁଆ ବାଛୁରୀ ଆମର ସବୁ କ୍ଷୀର ପିଇ ଦଉଥିବ।